ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି କରିବା, ମସଲା ବାଇଗଣ। ସେଥିପାଇଁ ବାଇଗଣ ମୁଁ କାଟିଦେଲି। ଛୋଟ ସାଇଜ୍ ବାଇଗଣରେ ଭଲ ହେଇଥାନ୍ତା, କିନ୍ତୁ ବାଇଗଣ ଛୋଟ ନଥିଲା, ସେଥିପାଇଁ ମୁଁ ଛୋଟ ଛୋଟ କରି କାଟିଦେଲି। ବେଶୀ ଛୋଟ କରିବେନି, ଗୋଟା ବାଇଗଣ କରନ୍ତି ଏଇଟା। ମୋ ପାଇଁ ଛୋଟ ବାଇଗଣ ନଥିଲା, ସେଥିପାଇଁ ବଡ଼ ବାଇଗଣ ଥିଲା ବୋଲି ମୁଁ ସେଥିପାଇଁ କାଟି ଦେଇଛି। ଗୋଟା ବାଇଗଣକୁ ଭଲକି ଧୋଇକିନି ତାକୁ 4 ପିସ୍ କରିଦେବେ, ସେ ଲାଗିଥିବ, ସେମିତି କଲେ ଭଲ ହୁଏ। ଯାହା ମୁଁ ତାପରେ ମସଲା ରେଡ଼ି କରିଦେଲି। ସୋରିଷ, ଜିରା, ଲଙ୍କା, ରସୁଣ ପକାଇ ମସଲା କରିଦେଲି। ଏ ଦେଖନ୍ତୁ, ବାଇଗଣକୁ ମୁଁ ଭଲ ଭାବରେ ଧୋଇକିନି ଗୋଟେ ଅଲଗା ଜାଗାକୁ କାଢ଼ିଦେଲି। ସବୁ ବାଇଗଣକୁ ଭଲ ଭାବରେ ଧୋଇକିନି ଅଲଗା ଜାଗାକୁ ଗୋଟେ କାଢ଼ିଦେଲି। ସେଥିରେ ମୁଁ ହଳଦୀ, ହଳଦୀ ପାଉଡ଼ର ଟିକେ, ଲଙ୍କା, ଲୁଣ ସବୁ ପକାଇ ଭଲ ଭାବରେ ମିକ୍ସ କରିଦେବି। ଲୁଣ ପକାଇଲି, ଲଙ୍କା ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ତାକୁ ସବୁ ପକାଇ ସାରିଲେଣି। ପକାଇଲା ପରେ ଭଲ ଭାବେ ତାକୁ ଏବେ ମୁଁ ମିକ୍ସ କରିବି। ଦେଖନ୍ତୁ ସାଙ୍ଗମାନେ, ଏମିତି କେବେ କିଏ ବନେଇଛନ୍ତି କି ନାହିଁ, କମେଣ୍ଟରେ ଜଣେଇବେ ନିଶ୍ଚିତ। ମିକ୍ସ କରି ତାକୁ ଗୋଟେ ସାଇଡ଼୍କି ରଖିଦେଲି। ତାପରେ ଏଥିରେ ଟିକେ ମସଲା ଅଧିକ, ତାପରେ ବିଲାତି ଟିକେ ଅଧିକ ଦିଅନ୍ତି। ବିଲାତି ଟିକେ ଅଧିକା ହେଲେ ଖଟା ଟିକେ ବେଶୀ ଦରକାର। ଏଥିରେ ମୁଁ 2ଟା ବାଇଗଣ କାଟିଥିଲି, ବଡ଼ ବାଇଗଣ ଥିଲା, ତା ପାଇଁ ମୁଁ 4ଟା ବିଲାତି ନେଇ ଆସିଛି। ବିଲାତିକି ଛୋଟ ଛୋଟ କରି କାଟିକିନି ରଖିଦେଲି। ଦେଖନ୍ତୁ, ଏପଟେ ଗ୍ୟାସ୍ରେ ମୁଁ ତେଲ ପାଇଁ କଡ଼େଇ ବସେଇଦେଲି। ବସେଇ ସେଥିରେ ତେଲ ଟିକେ ପକେଇଲି। ତେଲଟା ଭଲ ଭାବେ ଟିକେ ଗରମ ହେଇଗଲେ ସେଥିରେ ମୁଁ ବାଇଗଣ ପକେଇ ଛାଣିବି। ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ ସେଥିରେ ତେଲ ବହୁତ ଭଲ ଭାବେ ଗରମ ହେଇଗଲା, ସେଥିରେ ମୁଁ ବାଇଗଣ ପକେଇଦେଲି। ବାଇଗଣ ତେଲ ଟିକେ କମ୍ ହେଇଗଲା, ବାଇଗଣ ଟିକେ ଅଧିକ ହେଇଗଲା, ସେଥିପାଇଁ ଟିକେ ଭଲ ଇଏ ହେଲାନି। ଦେଖନ୍ତୁ, ବାଇଗଣ ବି ହେଇଗଲା। ମୁଁ ତାକୁ କାଢ଼ି ଆଣିଲି, ଗୋଟେ ଅଲଗା ଜାଗାକୁ କାଢ଼ି ଆଣିଲି ସବୁ। ଟିକେ 5 ମିନିଟ୍ ବି ଭଲ ଭାବରେ ଟିକେ ହାର୍ଡ଼ ହାର୍ଡ଼ ହେଇଗଲେ ବାଇଗଣ, ତାପରେ ତାକୁ ଦେଖି ଗୋଲ୍ଡେନ୍ କଲର୍ ଟିକେ ହେଇ ଆସିଲେ ତାକୁ କାଢ଼ି ଆଣିବେ। କାଢ଼ି ଆଣିଲି। ତାପରେ ମୁଁ ଅଲଗା ଗୋଟେ କଡ଼େଇ ଏପଟେ ବସେଇଦେଲି। ପୁଣି ସେଥିରେ ଟିକେ ତେଲ ପକେଇଦେଲି। ତେଲଟା ଟିକେ ଭଲ ଭାବେ ତାତିଲା ପରେ ସେଥିରେ ଫୁଟଣ ଟିକେ ପକେଇଦେବେ। ଲଙ୍କାଗୁଣ୍ଡ ପକେଇଲି, କାହିଁକି ଲଙ୍କାଗୁଣ୍ଡ ପକେଇଲେ ଟିକେ କଲର୍ ଭଲ ଆସିଯିବ। ତେଲରେ ଲଙ୍କାଗୁଣ୍ଡ ପକେଇଲେ, ଚିନି ପକେଇଲେ କଲର୍ ହୁଏ, ଆଉ ଚିନି ଆମର ଡାଇବେଟିସ୍ ପାଇଁ ଚିନି କେଉଁଥିରେ ବି ପଡ଼େନି, ସେଥିପାଇଁ ଲଙ୍କାଗୁଣ୍ଡ ପକେଇଦେଲି। ଲଙ୍କାଗୁଣ୍ଡ ପରେ ମୁଁ ସେଥିରେ ଫୁଟଣ ଟିକେ ପକେଇଦେଲି। ଫୁଟଣ ପକେଇଲା ପରେ ମୁଁ ଏବେ ଫୁଟଣ ହେଇଗଲା ଭଲ ଭାବେ, ସେଥିରେ ଏବେ ମୁଁ ଭୃସଙ୍ଗ ପତ୍ର ଟିକେ ପକେଇବି। କିନ୍ତୁ ମନେ ରଖିବେ, ଭୃସଙ୍ଗ ପତ୍ର କେବେ ବି ମିସ୍ କରିବେନି, ସେଇଟା ନିହାତି ଦରକାର। ଏଇ ଭୃସଙ୍ଗ ପତ୍ର ଟିକେ ପକେଇଦେଲି। ଭୃସଙ୍ଗ ପତ୍ର ପକେଇଲେ ସେଥିରେ ବାସ୍ନାଟା ଟିକେ ଭଲ ଆସେ, ଭଲ ଟେଷ୍ଟ ବି ଆସେ। ଭୃସଙ୍ଗ ପତ୍ର ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ସେଥିରେ ମସଲା ପକେଇଦେବେ। ରଖିଥିବା ମସଲା, ବାଟିଥିବେ ଯେଉଁ ସୋରିଷ, ଜିରା ହେରିକା, ତାକୁ ସେ ତେଲରେ ଭଲ ପକେଇଦେବେ। ତେଲରେ ପକେଇଲା ପରେ ତାକୁ ଭଲ ଭାବେ ମିକ୍ସ କରିବେ। ତାକୁ ଭଲ ଭାବରେ କଷିବେ ଯେ ପର୍ଯ୍ୟନ୍ତ ତା'ର ମସଲା ଗନ୍ଧ ନ ଯାଇଛି। ମସଲା ଗନ୍ଧ ପଳେଇଲେ ସେ ଠିକ୍ ହେଇଯିବ, ଭଲ ଲାଗିବ। ମୁଁ ତାକୁ ଭଲ ଭାବରେ ମସଲାଟାକୁ କଷି ନେଲି। ସେଥିରେ ଟିକେ ହଳଦୀ ପକେଇଦେଲି, ତାପରେ ଟିକେ ଲୁଣ ବି ପକେଇଦେବି। ମସଲା ଅନୁସାରେ ଲୁଣ ପକେଇଦେଲି। ଦେଖିବେ, ସେପଟେ ବାଇଗଣରେ ବି ହଳଦୀ ଲୁଣ ପଡ଼ିଛି, ସେଇ ଅନୁସାରେ ଲୁଣ ହଳଦୀ ଦେଖିକି ପକେଇବେ। ତାପରେ ବିଲାତି ମୁଁ ପକେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କଲା ପରେ ତାକୁ ଘୋଡ଼େଇ ଦେଲି। ମ୍ୟାକ୍ସିମମ୍ 5 ମିନିଟ୍ ପରେ ତାକୁ କାଢ଼ିଲି। ପୁଣି କାଢ଼ିକି ଦେଖିଲି, ଦେଖିଲେ ମସଲା ହେଇନି, ତଥାପି ଆଉ ଟିକେ ହେବ। ତାକୁ ଟିକେ ପୁଣି ଘାଣ୍ଟି ଦେଲି। ଘାଣ୍ଟିକି ଏବେ ମସଲା ହେବା। ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ଦେଖାଗଲାଣି। ମସଲା କଲର୍ ଟିକେ ଭଲ ହେଇଗଲାଣି, ବାସ୍ନା ବି ଆଉ ମସଲା ହେଉନି। ଧୀରେ ଧୀରେ ଦେଖନ୍ତୁ, ଶୁଖିଗଲାଣି ମସଲା ପୁରା। ମସଲା ଏବେ ରେଡ଼ି ହେଇଗଲାଣି ଆମର ବାଇଗଣ ପକାଇବା ପାଇଁ। ବାଇଗଣ ଆଗ ପକାଇଲେ ସେଇଟା ଫିଟିଯିବ, ସେଥିପାଇଁ ମୁଁ ନ ପକାଇ ଆଗ ପାଣି ଦେଲି। ପାଣିଟା ଟିକେ ଫୁଟିଗଲା ପରେ, ପାଣି ଫୁଟିଗଲେ ସେଇଟା ତା ଦେହରେ ଆମର ପକାଇବୁ ବାଇଗଣ। ଦେଖନ୍ତୁ, ମସଲାରେ ପୁରା ଅଳ୍ପ ପାଣି ଦେବେ। ଏଇଟା ମସଲାରେ ବେଶୀ ପାଣି ଦେଲେ ସେଇଟା ଭଲ ହେବନି ତରକାରୀଟା। ପାଣି ରହେନି ମସଲାରେ, ଜଷ୍ଟ ଟିକେ ଲାଗିକି ଟିକେ ଅଳ୍ପ ଅଳ୍ପ ଜୁକ୍ ଜୁକ୍ ହେଇକି ରହିବ। ଦେଖନ୍ତୁ, ମୁଁ ଏଇଟାକୁ ତାକୁ କରିଦେଲି। ସେ ଫୁଟି ଫୁଟି ଆଉ ଅଳ୍ପ ପାଣି ରହିଗଲାଣି। ଅଳ୍ପ ପାଣି ପରେ ମୁଁ ତାକୁ ଏବେ ସେଥିରେ ବାଇଗଣ ଟିକେ ପକାଇଦେବି। ବାଇଗଣ ଟିକେ ପକାଇଲା ପରେ ତାକୁ ଭଲ ଭାବେ ଧୀରେ ଧୀରେ ଗୋଳେଇବେ, କାହିଁକିନା ମୋର ଏଇଟା ମୁଁ କାଟି ଦେଇଥିଲି ବାଇଗଣଟା। ସେଥିପାଇଁ ବାଇଗଣଟାକୁ ଟିକେ ଧୀରେ ଧୀରେ ଗୋଳେଇବେ ରଖିବେ। ଦେଖନ୍ତୁ, ମୁଁ ତାକୁ ପକାଇଦେଲି, ରଖିଲେ। ବାଇଗଣ ଧୀରେ ଧୀରେ ହେଲା କେମିତି ଶୁଖିକିନି ଅଳ୍ପ ହେଇଗଲାଣି। ପୁରା ମସଲା କେମିତି ଜୁକ୍ ଜୁକ୍ ହେଇଗଲା ଦେଖନ୍ତୁ। ଏବେ ମୋର ମସଲା ବାଇଗଣ ପ୍ରସ୍ତୁତ ହେଇଗଲାଣି। ଉପରେ ଧନିଆ ପତ୍ର ଟିକେ ଛିଞ୍ଚିଦେଲି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି। ହେଇଗଲା ମୋର ମସଲା ବାଇଗଣ ପ୍ରସ୍ତୁତ। ଜୟ ଜଗନ୍ନାଥ ସାଙ୍ଗମାନେ।